ସାପୁଆ ଡ୍ୟାମ୍ ଏନ୍ଆର୍ଏଚ୍ଏସ୍ କାମ ମହାଦୁର୍ନୀତି। ଢେଙ୍କାନାଳ ଜିଲ୍ଲାରେ ଆଜକୁ 10 ବର୍ଷ ହେବ ଏହି ଡ୍ୟାମ୍ ସରକାରଙ୍କ ତରଫରୁ ପର୍ଯ୍ୟଟନର ମାନ୍ୟତା ପାଇ ଆସିଛି। ଏଠାକୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ଲୋକମାନଙ୍କ ସମାଗମ ହୁଏ। ଏଠାରେ ପର୍ଯ୍ୟଟକମାନେ ସପରିବାର ସହ ଆସି ଭୋଜିଭାତ କରି ଆନନ୍ଦ ଅନୁଭବ କରନ୍ତି। ଦୁଃଖର ବିଷୟ, ମେଘ ବର୍ଷା ହେଲେ ରହିବା ପାଇଁ ଆଶ୍ରୟସ୍ଥଳୀ ଗୋଟିଏ ନାହିଁ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ 3 କିଲୋମିଟର ଯିବାକୁ ହୁଏ। ପର୍ଯ୍ୟଟନସ୍ଥଳୀକୁ ଯିବା ଆସିବା ପାଇଁ ରାସ୍ତା ଅବସ୍ଥା ନ କହିବା ଭଲ। ଦାଣ୍ଡିରି ଗ୍ରାମ ପଞ୍ଚାୟତ ତରଫରୁ ଏନ୍ଆର୍ଜିଏସ୍ 9,35,000 ଟଙ୍କା ରାସ୍ତା ପାଇଁ ଦିଆଯାଇଥିବା ଉଲ୍ଲେଖ ରହିଛି। ଠିକାଦାର ଅତି ନିମ୍ନମାନର କାମ କରିଛନ୍ତି। ରାସ୍ତାରେ ମାଟି କାମ କିଛି କରିନାହାନ୍ତି। ମାଟି କାମ ହୋଇଛି ବୋଲି ଲେବର ଡିମାଣ୍ଡ ଦେଖାଇ ବିଲ୍ କରାଯାଇଛି। ରାସ୍ତା ଉପରେ କ୍ରସରରୁ ବାହାରୁଥିବା 60 ଏମ୍ଏମ୍ ସାଇଜ୍ ପଥର ଅତି କମ୍ ପକାଯାଇଛି। ପଥର ଉପରେ ମରମ ବଦଳରେ ମାଟି ପକାଯାଇଛି। ଏହି ରାସ୍ତା ଏପରି ଭାବରେ ତିଆରି ହୋଇଛି, କାରରେ ଯିବା ତ ଦୂରର କଥା, ବାଇକ୍ କିମ୍ବା ଚାଲି ଚାଲି ଯିବା ଅତି କଷ୍ଟସାଧ୍ୟ। ରାସ୍ତାର ଅବସ୍ଥା ଏପରି ହୋଇଛି, ଆସନ୍ତା ବର୍ଷା ଋତୁରେ ଯିବା ଆସିବା କରିବା ଅତି ଶୋଚନୀୟ ହୋଇପଡ଼ିବ। ଗ୍ରାମବାସୀମାନଙ୍କ କହିବା ଅନୁସାରେ, ଜିଆର୍ଏସ୍ ଓ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଘୋଟାଲା ହୋଇଅଛି। ଢେଙ୍କାନାଳବାସୀଙ୍କ ଦାବି, ନ୍ୟୁଜ୍ ପ୍ରସାରଣ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ନୀରବ ହୋଇ ବସି ପଡ଼ିଛନ୍ତି। ଏପରି ଚାଲିଲେ ପର୍ଯ୍ୟଟକମାନଙ୍କର ପ୍ରଶାସନଠାରୁ ଭରସା ତୁଟିଯିବ। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। ଆମେ ବର୍ତ୍ତମାନ ଆସିଥିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ଯେହେତୁ ଗୋଟେ ସାପୁଆ ଡ୍ୟାମ୍କୁ ମାନ୍ୟତା ମିଳିଛି, ଯାହାକି ଆମେ ନ୍ୟୁଜ୍ ମାଧ୍ୟମରେ, ଟିଭି ମାଧ୍ୟମରେ ସବୁଠି ଦେଖୁଛୁ, ଜାଣୁଛୁ ଯେ ସାପୁଆ ଡ୍ୟାମ୍ ମାନେ ଏକ ଉନ୍ନତମାନର ଡ୍ୟାମ୍, ଯାହାକି ଓଡ଼ିଶା ସରକାର ଏହାକୁ ମାନ୍ୟତା ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆସିଥିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ମୁଁ ଆଉ ମୋର କିଛି ସହଯୋଗ ମାନେ ଆମେ ଆସିଥିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ଦେଖିଲୁ ସାପୁଆ ଡ୍ୟାମ୍ର ଯେଉଁ ପରିସ୍ଥିତି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କେଡ଼େ କେଡ଼େ ଖାଲ, କେଡ଼େ କେଡ଼େ ପଥର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପଥର, ବଡ଼ ବଡ଼ ଖାଲ ହେଇଛି। ଆମେ ଚାଲିକି ଯିବୁ କେମିତି ଆଜ୍ଞା? ଏପଟେ ତ ବାଇକ୍ ତ ଗୋଟେ ଆସିପାରୁନି ଆଜ୍ଞା, କାର୍ କେମିତି ଆସିବ ଆଜ୍ଞା? ଆମ ଜୀବନ ପ୍ରତି ତ ବିପଦ ଅଛି। ଆଜି ବାଇଚାନ୍ସ କେତେବେଳେ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କେଡ଼େ କେଡ଼େ ପଥର ପଡ଼ିଛି। କେମିତି ଆମେ ଯିବୁ, ଆପଣ କୁହନ୍ତୁ? ଓଡ଼ିଶା ସରକାରଙ୍କୁ ଏତିକି ମୋର ନିବେଦନ, ଦୟାକରି ଉଚ୍ଚ ପଦବୀ ଅଧିକାରୀମାନଙ୍କୁ ଜାଗା ମୁଣ୍ଡକୁ ପଠାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୋ ନାଁ ହେଉଛି ଜଗନ୍ନାଥ ସାହୁ, ଗ୍ରାମ ରାସୋଳ, ଥାନା ରାସୋଳ। ଆମର ପ୍ରାୟ ବହୁତ ବର୍ଷ ପୂର୍ବରେ ସାପୁଆ ଡ୍ୟାମ୍ ତିଆରି ହୋଇଥିଲା। ତାକୁ ସରକାରଙ୍କ ଇଏ ଅନୁସାରେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଆହେଇଥିଲା। ତେଣୁ ସରକାର ଚାହିଁଥିଲେ ଯେ ଏହାକୁ ସବୁଜ ସରଳ ସୁନ୍ଦର କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର କିଛି ନେତା ଓ କିଛି ମନ୍ତ୍ରୀ ଆଉ କିଛି କୁଜି ନେତା, ଯେଉଁମାନଙ୍କ ନାଁ ତ କହିହେବନି, ତ ସେମାନେ ଏଇ ପର୍ଯ୍ୟଟନସ୍ଥଳୀକୁ କାମ କରିବା ପାଇଁ ନେଇଥିଲେ, କିନ୍ତୁ କାମ ଠିକ୍ ରୂପରେ କରିପାରି ନାହାନ୍ତି। ଆଉ ଏଥିରେ ଜେଇ ବି, ଆମର ଯେଉଁ ଜେଇ ଅଛନ୍ତି ହିନ୍ଦୋଳ ବ୍ଲକର, ସେମାନେ ଏଥିରେ ସମ୍ପୃକ୍ତ ହୋଇ ପଇସା ଖାଇକିନି ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି। ମୁଁ ପିଣ୍ଟୁ ସେଠୀ, ରାସୋଳ ପଞ୍ଚାୟତର ଗ୍ରାମ ବାସିନ୍ଦା। ଏ ରାସୋଳ ପଞ୍ଚାୟତ ଅଣ୍ଡରରେ ଥିବା ସାପୁଆ ଡ୍ୟାମ୍ ଗୋଟେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ହେଲେ ଏଠି ରାସ୍ତାଘାଟ ବହୁତ ଖରାପ। ଏବେ ସେ ପର୍ଯ୍ୟଟନସ୍ଥଳୀକୁ ଗୋଟେ ରାସ୍ତା, ମରମ ରାସ୍ତା ହେଇଛି, ହେଲେ ଏଠି ବହୁତ କଦର୍ଯ୍ୟ। ମାନେ ଏବେ ଜଷ୍ଟ ଟିକେ ବର୍ଷାରେ ଯଦି ଇଏ ଉଠିଗଲାଣି, ଆଗାମୀ ବର୍ଷା ଯଦି ଇଏ ଅବସ୍ଥା କ'ଣ ରହିବ, ତା ଆପଣ ବିଚାର କରନ୍ତୁ। କିନ୍ତୁ ଏଠି କଣ୍ଟ୍ରାକ୍ଟର ମାନେ ପଇସା ଖାଇବା ପାଇଁ ମୋର ମିଛଟାରେ ମରମ ବିଛେଇ, ଗୋଡ଼ି ବାଲି ବିଛେଇ ପଇସା ହଡ଼ପ କରୁଛନ୍ତି, ସରକାରଙ୍କ ଅର୍ଥ ହଡ଼ପ ଲୁଟ୍ କରୁଛନ୍ତି। ଏ ରାସ୍ତା ଯଦି ସରକାର ଆକ୍ଚୁଆଲି ତଦାରଖ କରନ୍ତେ, ତାହେଲେ ବହୁତ ଭଲ ହେଇପାରନ୍ତା।